ଆଉ ବିଧାନସଭାରେ ଚପଲ ପଡ଼ିବନି। କଲମ ମାଇକ୍ରୋଫୋନ ଆଉ ଫିଙ୍ଗାଯିବନି। ପାନଖିଆ ପାର୍ଟିରେ ଆଉ ସାହିତ୍ୟର ଚର୍ଚ୍ଚା ବି ହେବନି। ହମାନିଆ ତୁଣ୍ଡ ଆଉ ଖୋଲିବନି। ପ୍ରଶ୍ନ ବାଣରେ ସରକାରୀ ଦଳକୁ ଆଉ ଘାଇଲା କରିବେନି। ତାଙ୍କ ହାତର ସ୍ପର୍ଶ ବିନା ଆଉ ଘାସ ଫୁଲ କରିବନି। ବାଇଟ୍ ପାଇଁ ସାମ୍ବାଦିକଙ୍କ ଲମ୍ବା ଲାଇନ୍ ବି ଲାଗିବନି। ରୋକଠୋକ ନିର୍ଭୀକ୍ଷ ବିବାଦୀୟ ବୟାନ ପାଇଁ ଆଉ ଚର୍ଚ୍ଚାକୁ ଆସିବେନି। ବିଧାନସଭାରେ ହୋହଲ୍ଲା ହଟ୍ଟଗୋଳ ଆଉ ଶୋଭିବନି। ସଭାରେ କଳି ବାହାରେ ଶାସକ ବିରୋଧୀ କୋଳାକୋଳି ମିଳି ଆଉ ଦେଖିବାକୁ ମିଳିବନି। ଗାଉଲିଆ ବେଗାତ୍ମକ ଢଙ୍ଗ ହାରିହାରି ଜୀବନରେ ଜିତିବାର ଠାଣି ଆଉ ଦିଶିବନି। କାଲିର ବର୍ତ୍ତମାନ ଆଜି ଭବିଷ୍ୟତ ହୋଇଗଲାଣି। କେତେବେଳେ ଯେ ଅତୀତ ପାଲଟିଯିବ ସେ କଥା ବା କିଏ ଜାଣେ। ଅପ୍ରତିଦ୍ୱନ୍ଦୀ ନେତା, ସୁସାହିତ୍ୟିକ, ସାମ୍ବାଦିକ, ଜଣେ ଦରଦୀ ମଣିଷ ସଭିଙ୍କ ମାନସ ପଟରେ ସ୍ମୃତି ହୋଇ ରହିଯିବେ। ସଭିଏଁ କୁହାକୁହି ହେଉଛନ୍ତି ଏଠି ସେଠି ସେ ସବୁଠି। ସଭିଙ୍କ ପ୍ରିୟ ବିଷ୍ଣୁ ସେଠୀ। କାହିଁକି କେଜାଣି ଏ ଦରଦୀ ମନଟି ତାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛି। ହେଡ଼େତେରେ ବି ଖୋଜୁଛି। କେତେବେଳେ ସାହିତ୍ୟର ଆସନରେ ଖୋଜୁଛି ତ ଆଉ କେତେବେଳେ ବିଧାନସଭାରେ ଖୋଜୁଛି। ବେଳେବେଳେ ଜୀବନର ସଂଘର୍ଷକୁ ନେଇ ସେ କହିଯାଇଥିବା ହାରଜିତ୍ର ଫର୍ମୁଲାକୁ ନେଇ ଚର୍ଚ୍ଚା ବି କରୁଛି। ତଥାପି ଆଜି ବି ତାଙ୍କର ଅନୁପସ୍ଥିତି ପାରି ହୋଇ ପଡ଼ୁଛି। ମନ ଆଇନାକୁ ଟାଣି ହୋଇ ଆସୁଛି ତାଙ୍କର ପ୍ରତିଛବି। ସଭିଏ କହନ୍ତି ସେ ସାହିତ୍ୟ, ରାଜନୀତି, ସାମ୍ବାଦିକ ଜଗତର ପ୍ରତିଛବି। ତଥାପି ଯେତେ ଓଲଟେଇଲେ ସରୁନି ତାଙ୍କ ଇତିହାସର ପୃଷ୍ଠା। ସତେ ଯେମିତି ବର୍ତ୍ତମାନ ଭବିଷ୍ୟତ ଅତୀତ ପୃଷ୍ଠାରେ ସେ ଇତି ନୁହେଁ ଇତିହାସ ହୋଇଗଲେଣି। ସବୁଦିନ ପାଇଁ ମନେ ରହିବ ତାଙ୍କର ସେ କାର୍ଯ୍ୟ। ପ୍ରିୟ ନେତାଙ୍କୁ ମନେ ରଖିବେ ଜନତା। ସବୁବେଳେ ସବୁ ସମୟରେ ସଭିଙ୍କ ସାଥିରେ ବିଷ୍ଣୁ ସେଠୀ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତରେ ସେ ଆଉ ଏକ ସ୍ମୃତି, ନା ତାଙ୍କ ବିଷ୍ଣୁ ସେଠୀ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।